ମଶାଣି ସାଜିଲା ବେତି ସାତ ଜନ୍ମର ସାଥୀ ହେଲେ ପ୍ରେମୀ ଯୁଗଳ। ଏକ ସମୟ ଥିଲା ଯେତେବେଳେ ବିବାହ ରୀତିନୀତି ଏବଂ ପରିବାରକୁ ଗୁରୁତ୍ୱ ଦିଆଯାଇ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ସମୟ ଆଉ ନାହିଁ। ଏବେ ପରସ୍ପର ସହିତ ରହିବା ଅପେକ୍ଷା ସେମାନଙ୍କ ବିବାହ କେତେ ସ୍ୱତନ୍ତ୍ର ଆଉ ଭିନ୍ନ ହୋଇପାରିବ ତା ଉପରେ ଦମ୍ପତିମାନେ ଅଧିକ ଉତ୍ସାହିତ ହେଉଛନ୍ତି। ଦିନ ଥିଲା ଲୋକେମାନେ ଘରେ ନଚେତ ମନ୍ଦିରରେ ବିବାହ କରି ଠାକୁରଙ୍କ ଆଶୀର୍ବାଦ ନେଉଥିଲେ, ହେଲେ ଆଜିକାଲି ସମସ୍ତେ ମଣ୍ଡପ ନହେଲେ ହୋଟେଲରେ ବିବାହ କରିବାକୁ ପସନ୍ଦ କରୁଛନ୍ତି। ହଁ ଆଜ୍ଞା, ଆମେରିକାର ଏକ ଯୋଡ଼ି ନିଜ ବିବାହକୁ ସ୍ୱତନ୍ତ୍ର କରିବା ପାଇଁ ଏଭଳି ଏକ ସ୍ଥାନକୁ ବାଛିଛନ୍ତି ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଠି କେବେ କେହି ବିବାହ କରିବା କଥା ସ୍ୱପ୍ନରେ ବି ଭାବିନଥିବେ। ସେଇଟା ହେଲା ଏକ କବରଖାନା, ଯେଉଁଠି ଲକ୍ଷ ଲକ୍ଷ ମୃତଦେହର ହାଡ଼ ଏବଂ ଖପୁରୀ ରହିଛି। ଉକ୍ତ ଦମ୍ପତି ତାହାର ଭିଡ଼ିଓ ଓ ଫଟୋ ସୋସିଆଲ ମିଡ଼ିଆରେ ସେୟାର ମଧ୍ୟ କରିଛନ୍ତି, ଯାହା ଏବେ ସମସ୍ତଙ୍କ ମଧ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଉକ୍ତ ଦମ୍ପତି କହିଛନ୍ତି, ରାତି ଖାଇବା ସାରିବା ପରେ ସେ ନିଜ ବନ୍ଧୁ ଏବଂ ଜଣେ ପେସାଦାର ଟୁର୍ ଗାଇଡ୍‌ଙ୍କୁ ଧରି ଏକ ଗୁପ୍ତ ରାସ୍ତା ଦେଇ ଉକ୍ତ ଭୟଙ୍କର କବରଖାନାରେ ପହଞ୍ଚିଥିଲେ। ସେଠାରେ ସେମାନେ ଥିବା ହାଡ଼ ଏବଂ ମୁଣ୍ଡର ଗଦା ମଧ୍ୟରେ ବିବାହ କରିବା ସହ ଫଟୋସୁଟ୍ ବି କରିଥିଲେ। ଯୋଡ଼ି ବାଛିଥିବା ବିବାହ ସ୍ଥାନଟି ଥିଲା ଫ୍ରେଞ୍ଚ କାଟାକମ୍ବସ, ଯେଉଁଠାରେ କୁହାଯାଏ ଯେ 60 ଲକ୍ଷ ଲୋକଙ୍କ ମୃତଦେହର ହାଡ଼ ଏବଂ ଖପୁରୀ ସଜା ହୋଇ ରହିଛି। ମାଟି ଉପରୁ 20 ମିଟର ଗଭୀରତାରେ ଏହି କବରଖାନା ନିର୍ମିତ ହୋଇଛି। ଏଠାରେ ହାଡ଼ ଏବଂ ଖପୁରୀକୁ ଏଭଳି ସଜାଯାଇ ରଖାଯାଇଛି ଯେ ତାହା 2 କିଲୋମିଟର ଲମ୍ବା କାନ୍ଥ ପାଲଟି ଯାଇଛି। ଏହା ଏତେ ଭୟଙ୍କର ଯେ ଲୋକେ ଏଠାକୁ ଯିବାକୁ ଡରିଥାନ୍ତି, ତେଣୁ ଏଠାରେ ବିବାହ କରିବା ନିଶ୍ଚୟ ଆଶ୍ଚର୍ଯ୍ୟଜନକ କଥା ଅଟେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।